ବଲାଙ୍ଗୀର ଜିଲ୍ଲା ସଇଁତଳାସ୍ଥିତ ଶ୍ରୀ ଜଗନ୍ନାଥ ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ସର୍ବଜନୀନ ଶ୍ରୀମଦ୍ ଭଗବତ ପାରାୟଣ ପାଇଁ କଳସ ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। ଏଥିରେ ଜଗନ୍ନାଥ ମନ୍ଦିରଠାରେ ସହରର ମହିଳା ଓ ପୁରୁଷମାନେ ଏକତ୍ରିତ ହୋଇ ଘଣ୍ଟ ବାଜା ଓ ସଂକୀର୍ତ୍ତନ ମଣ୍ଡଳୀ ମାଧ୍ୟମରେ ଲାନ୍ଥା ନଦୀ କୂଳକୁ ଯାଇଥିଲେ। ସେଠାରେ ପଣ୍ଡିତ ରାଧାକାନ୍ତ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ପଣ୍ଡିତ ଧ୍ରୁବଚରଣ ଯୋଶୀ, ପ୍ରମୋଦ ଦାସ ଓ ନବଘନ ଷଡ଼ଙ୍ଗୀଙ୍କ ସହଯୋଗରେ ପୂଜାର୍ଚ୍ଚନା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏହି ପୂଜାରେ ଦେବାଶିଷ ପଟ୍ଟନାୟକ ଓ ତାଙ୍କ ଧର୍ମପତ୍ନୀ ତନୁଶ୍ରୀ ପଟ୍ଟନାୟକ ପୂଜା ଦାୟିତ୍ୱ ତୁଲାଇଥିଲେ। ମୋତେ ତ ବହୁତ ଖୁସି ଲାଗୁଛି ଯେ ମୋତେ ଏଇ 16ତମ ଭାଗବତ ପାରାୟଣର ଯେନ୍ ସୁଯୋଗ ମିଳିଛି, ମୁଇଁ ସେଥିର୍ଲାଗି ଆମର ଜଗନ୍ନାଥ ସାଂସ୍କୃତିକ ଅନୁଷ୍ଠାନକେ ଧନ୍ୟବାଦ ଦଉଛେ। ମାନେ ଏନ୍ତା ମାନେ ନୂଆ ନୂଆ ସବକେ ଯେନ୍ ସୁଯୋଗ ଦଉଛନ୍ ଆରୁ ଭଗବାନଙ୍କର ବିଭୁ କୃପା ଲାଭ କରିବାର ଲାଗି ଯେନ୍ ସୁଯୋଗ ଦଉଛନ୍, ସେଥିର୍ଲାଗି ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଷୋଳ ବର୍ଷ ପୂର୍ଣ୍ଣ ହେବ ଆଉ କଳସ ଯାତ୍ରା ପ୍ରଥମ ଦିନ ହୁଏ, ଆମର ନାଗମଣ୍ଡଳୀ ସମସ୍ତ ଭକ୍ତବୃନ୍ଦ କଳସ ଆଣନ୍ତି ଆଉ ଜଗନ୍ନାଥ ମଣ୍ଡପ ଯାଇ ପାଳନ କରାଯାଏ। ଆଉ ଏହି ଜଗନ୍ନାଥ ମଣ୍ଡପରେ କାଲିଠାରୁ ପାରାୟଣ ହେବ, ଆଜି ଯିବା ତେଣୁ ଉକ୍ତ ପୂଜା 5 ତାରିଖରୁ ଆରମ୍ଭ ହୋଇ 12 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ସୁନୀଲ ମିଶ୍ର ଗାୟକ, ମାନଭଞ୍ଜନ ବ୍ରହ୍ମଚାରୀ ପ୍ରବଚକ ଭାବରେ ଦାୟିତ୍ୱ ତୁଲାଇବାର କାର୍ଯ୍ୟକ୍ରମ ରହିଛି। ଏହି ପୂଜାରେ ହରିଶଙ୍କର ଷଡ଼ଙ୍ଗୀ, ନିୟ ଭୋଇ, ସମ୍ପଦ ମହାଙ୍କୁର, ଚୈତନ୍ୟ ପଟ୍ଟନାୟକ, ଦୁର୍ବାଦଳ ପ୍ରସାୟତ, ଚିରୁ ସାହୁ, ଅର୍ଜୁନ ବାଗ, କିଷାନ ପଟ୍ଟନାୟକ, ଲକ୍ଷ୍ମଣ ସେଠଙ୍କ ସମେତ ଜଗନ୍ନାଥ ସାଂସ୍କୃତିକ ପରିଷଦର ସଦସ୍ୟମାନେ କଳସଯାତ୍ରାରେ ସହଯୋଗ କରିଥିଲେ। ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ପ୍ରମୋଦ କୁମାର ସେଲମାଙ୍କ ରିପୋର୍ଟ, ଉତ୍କଳ ଖବର।